ଘର ଲୁଣହାର। କଣ ହେଇଛି ଆଜି ଆପଣଙ୍କ ଗାଁରେ? ଆଜ୍ଞା ସକାଳୁ ମୋ ପୁଅ ଯାଇଥିଲା ନିଆଁ ପୁଇ ହଉଥିଲା। ଆଉ ପୁଅ ହଉଛି ଯିବା ସମୟରେ ମୁଁ ଆଜ୍ଞା ନଥିଲି, ପଳେଇଥିଲି ହଉଛି ବାହାରକୁ ଟିକେ। ଆସିବା ସମୟରେ ପୁଅକୁ ଷେଣ୍ଢ ମାରିଲା ଆଉ। ମାରିଲା ଭିତରେ ତାପରେ ମୁଁ ଆସିବା ଭିତରେ ଷେଣ୍ଢକୁ ଅପୋଜ କଲି, ଷେଣ୍ଢ ମତେ ଗୋଡେଇ ମାରିଛି। ତାପରେ ଷେଣ୍ଢକୁ ଆମେ କହିବୁ, ତାପରେ ଆମ ଗାଁର ଜଣକୁ ବି ଖଣ୍ଡିଆ ଖାବରା କରିଛି। ଏଇଭଳିଆ ହେଇଛି ଆଉ। କଣ କେମିତି ଷଣ୍ଢ ଆଜି ଏମିତି କାଇଁ ହେଲା? ଆଜ୍ଞା ଆମେ ଜାଣିନୁ କଣ କେମିତି ହେଲା, ମୋ ପୁଅ ତ ଯାଇଥିଲା, ମୁଁ ଆଜ୍ଞା ନଥିଲି, ମୁଁ ମିସ୍ତ୍ରୀ କାମରେ ପଳେଇଥିଲି। ମୁଁ ଫେରିଲା ସମୟରେ ପୁଅର ଏମିତି ଅବସ୍ଥା ହେଇଛି ଆଜ୍ଞା। କେତେ ଜଣ ଗାଁରେ ଏମିତି ଆସିଥିଲେ? ଆଜ୍ଞା 3 ଜଣ ଆମେ ଘାତିଛୁ ଆଜ୍ଞା। ଆସିଲା ମାଇଲା ପଡେଇକି, ଆଉ ଏମିତି ହେଇଛି ହାତ ଗୋଡ ଦିଟା ନା ବେଣ୍ଡେଜ ହେଇଛି। ଆଉ ଗାଁରେ 3-4 ଜଣ ଲୋକକୁ ବି ମାରିଛି, ଆଉ ଗୋଟେ ଗାଈ ବି 2ଟା ବି ମାରିଛି। ଆଜି ଘସିପୁରା ମେଡିକାଲ ଆଡମିସନ ହେଇଛନ୍ତି। କଣ ପାଇଁ ଏମିତି ଷଣ୍ଢ ଏମିତି କଣ ପାଇଁ? ତାକୁ ଗୋଟେ ପାଗଳା ଷଣ୍ଢ ବୋଧେ କୁକୁର ଫୁକୁର କାମୁଡିଛି, ପାଗଳା ହେଇଛି। ଆଉ ଗାଁକୁ ପଳେଇ ଆଇଛି, ଏମିତି ମାରଧର କରୁଛି ଆଉ। ଷଣ୍ଢ ବୁଲିବା ଦ୍ୱାରା କଣ କେମିତି ଅବସ୍ଥା କରିଛନ୍ତି ଆପଣ? ସେମିତି ଅଛ ଆଉ।